ଜିଲ୍ଲା ବରୀ ବ୍ଲକର ଅନ୍ୟତମ ପୀଠ ମହାଦେବ ଲୋକେଶ୍ୱରଙ୍କ ମନ୍ଦିର। ବିଶ୍ୱ ପ୍ରସିଦ୍ଧ ବହୁ ପୁରାତନ ବୌଦ୍ଧପୀଠ ରତ୍ନଗିରିଠାରୁ 4 କିଲୋମିଟର ଦୂରରେ ଅମଠପୁର ଗ୍ରାମର ସିଦ୍ଧାଶ୍ରମ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ପ୍ରତିଷ୍ଠିତ ଏହି ମନ୍ଦିର। ଏଠିକି ଯିଏ ଆସିଛନ୍ତି ଖାଲି ହାତରେ କେବେ ଫେରି ନାହାନ୍ତି, ଠାକୁରଙ୍କୁ ବିଶ୍ୱାସ କରିକି ଠାକୁର ତାଙ୍କୁ ଠିକ୍ ବର ଦେଇଛି। ଫିରୁପା ନଈରେ ଗାଧୋଇକି ମୁଣ୍ଡ ଧୋଇକି ଆସିଲେ, ଏଠିକି ଏ ମନ୍ଦିରରେ ଆସିଲେ ଆମେ ମୁଣ୍ଡିଆଟା ମାରିଲେ ଆମ ମନସ୍କାମନା ପୂରଣ ହୋଇଯାଏ। ପ୍ରାୟ 42 ବର୍ଷ ପୂର୍ବେ ଏହି ମନ୍ଦିରକୁ ବାବୁଲାଲ ତୋଡ଼ି ପ୍ରତିଷ୍ଠା କରିଥିବା ବେଳେ ବାଜ ଗୋବିନ୍ଦ ସିଂ ଓ ମୁରଲୀଧର ସିଂ 1 ଏକର ଜମି ଦାନ କରିଥିଲେ। ଏହି ମନ୍ଦିରରେ ପ୍ରତ୍ୟେକ ସନ୍ଧ୍ୟାରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଗ୍ରାମବାସୀମାନଙ୍କ ଦ୍ୱାରା ହେଉଥିବା ସଂକୀର୍ତ୍ତନ, ଯାହା ଯାଜପୁର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତାଙ୍କର ବହୁତ ମହିମା ଅଛି, ସେ ମହିମା ମାନେ କହି ହେବ ନାହିଁ, ମାନେ ଏତେ କି ଏମିତି ମହିମା ହୃଦୟରୁ ସେ ବାହାରି ପଡ଼ିବ, ସେ ମହିମାର ତାର ଅକଳନା ମହିମା। ଆଉ ଏଇ ବିଶ୍ୱାସ ଆମେ କରିକି ପୂଜାପାଠ କରୁ। ଏକ ମନୋରମ ପରିବେଶରେ ନିର୍ମିତ ଏହି ମନ୍ଦିର ଏହି ଅଞ୍ଚଳର ଶୋଭାବର୍ଦ୍ଧନ କରିଛି। ଏକ ଏକର ଜମିରେ ବିଭିନ୍ନ ଫଳ ଫୁଲ ଗଛ ଥିବା ସୁନ୍ଦର ପରିବେଶ ମଧ୍ୟରେ ରହିଛି ଏହି ମନ୍ଦିର। ମନ୍ଦିରର ଚାରିପଟେ ଥିବା ପାର୍ଶ୍ୱ ଦେବାଦେବୀ ପୂଜା ପାଆନ୍ତି, ଯାହାଙ୍କ ଦର୍ଶନରେ ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୋଇଥାଏ। ଏଇ ଲୋକେଶ୍ୱରଙ୍କ ନାଁ ପ୍ରଭୁ ମୋର କଣ୍ଠରେ ବିଜୟ କଲେ। ଏଇ ଲୋକେଶ୍ୱରଙ୍କୁ ଡାକି ଗୋଟିଏ ମହାବିପଦରୁ ମୁଁ ମୁକ୍ତି ପାଇଛି, ଏବଂ ମୋର ପିଲାମାନେ ଏଇ ଲୋକେଶ୍ୱରଙ୍କ ଦୟାରୁ ବହୁତ ଉନ୍ନତି କରିଛନ୍ତି, ପାଠଶାଠରେ ବହୁତ ଉନ୍ନତି ଅଛନ୍ତି। ଆଉ ଏ ଗାଁ ଲୋକ ମଧ୍ୟ ଏ ମନ୍ଦିର ପ୍ରତି ବହୁତ ଭକ୍ତିଭାବ। ଆଜିର ଆଧୁନିକ ଯୁଗରେ ଆମର କଳା, ସଂସ୍କୃତି ଓ ପରମ୍ପରା ବୁଡ଼ି ଯାଉଥିବା ବେଳେ ଏହି ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗ୍ରାମବାସୀମାନଙ୍କ ଦ୍ୱାରା ଅନୁଷ୍ଠିତ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ଆମର ମନେ ପଡ଼ିଯାଏ ପୁରାତନ ମନ୍ଦିରମାନଙ୍କର ସେହି ଭକ୍ତିଭରା ପରିବେଶ। ଏହି ହରିନାମ ସଂକୀର୍ତ୍ତନ ଆଖପାଖ ଅଞ୍ଚଳର ବହୁ ଭକ୍ତମାନଙ୍କୁ ଟାଣି ଆଣିଥାଏ ଲୋକେଶ୍ୱର ପୀଠକୁ। ପ୍ରାତଃ ସମୟରୁ ମହାଦେବ ଲୋକେଶ୍ୱରଙ୍କର ଦ୍ୱାରପିଠା ଯାଇ ମଙ୍ଗଳ ଆଳତୀ ଓ ମହାସ୍ନାନ ବିଧି ସହ ବାଳଭୋଗ ସମ୍ପନ୍ନ କରାଯାଇଥାଏ। ମଧ୍ୟାହ୍ନର ରୀତିନୀତି ଓ ରାତି 7ଟା ବେଳେ ବାଳଭୋଗ ସହିତ ଦିନରେ 3 ଥର ଭୋଗ ଲାଗି ହୋଇଥାଏ। ଠାକୁରଙ୍କର ତ ମହିମା ନିଶ୍ଚିନ୍ତ ଅଛି, ଯାହାଫଳରେ ଯିଏ ଥରେ ଆସିଛି ସେ ବାର ବାର ଆସିବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କ ମନସ୍କାମନା ସମସ୍ତେ ପାଇଛନ୍ତି, ନହେଲେ ଠାକୁରଙ୍କ ପ୍ରତି ବିଶ୍ୱାସ, ଯେଉଁ ଅଗାଢ ବିଶ୍ୱାସ ରହିଛି, ଖାଲି ଆମ ଗାଁ ନୁହେଁ, ବହୁତ ଆମ ଆଖପାଖ ଅଞ୍ଚଳର ଗାଁ, ମାନେ ଆମର ନଈ ସେପାଖ, ବିରୂପା ସେପାଖ, ବ୍ରାହ୍ମଣୀ, ବରୀ ବ୍ଲକ ପର୍ଯ୍ୟନ୍ତ ଆମର ମାନେ ସବୁ ଜାଗାରୁ ଲୋକ ଏଠିକି ଆସନ୍ତି। ପ୍ରତ୍ୟେକ ଦିନ ଦୂରଦୂରାନ୍ତରରୁ ବହୁ ଭକ୍ତ ଆସନ୍ତି ଲୋକେଶ୍ୱରଙ୍କୁ ଦର୍ଶନ କରି ଆଶିଷ ନେବା ପାଇଁ। ବିଶେଷ କରି ପ୍ରତି ସୋମବାର ଦିନ ଏଠାରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଲୋକେଶ୍ୱରଙ୍କଠାରେ ଅନେକ ପର୍ବପର୍ବାଣି ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଜାଗର ଯାତ୍ରା ହେଉଛି ଏହି ପୀଠର ସବୁଠାରୁ ବଡ଼ ପର୍ବ।
ଲୋକେଶ୍ୱରଙ୍କ ଉପରେ ଭକ୍ତମାନଙ୍କର ଅଗାଢ ବିଶ୍ୱାସ ରହିଥିବା ଦେଖିବାକୁ ମିଳିଥାଏ। ଅନେକ ମଧ୍ୟ ମାନସିକ କରି ଲୋକେଶ୍ୱରଙ୍କ ଠାରୁ ବର ପାଇଥିବା ପ୍ରକାଶ କରିଥାନ୍ତି।